ନମସ୍କାର, ମୁଁ ଆକସ୍ମିକା ଆପଣମାନଙ୍କ ପାଇଁ ନେଇ ଆସିଛି ସୁନ୍ଦର ଶିକ୍ଷା, ସୁନ୍ଦର ଗପ। ଆଜିର ଗପଟି ହେଉଛି ଈଶ୍ୱରଙ୍କ ପ୍ରତି ବିଶ୍ୱାସ। ବନ୍ଧୁମାନେ, ବିଶ୍ୱାସ ଶବ୍ଦଟି ବହୁତ କ୍ଷୁଦ୍ର, କିନ୍ତୁ ଏହି ଶବ୍ଦ ବିଶ୍ୱାସ ଖୁବ୍ ଶକ୍ତିଶାଳୀ। ତାକୁ ନେଇ ଆଜିର ଗପଟିଏ। ଗପଟି ଆରମ୍ଭ କରିବା ପୂର୍ବରୁ ମୁଁ ପବିତ୍ର ବାଇବଲର ଗୋଟେ ସୁନ୍ଦର ବାକ୍ୟଟି ଆପଣଙ୍କୁ କହୁଛି। ଯଦି କାହାର ସୋରିଷ ଦାନା ଭଳି ବିଶ୍ୱାସ ଥିବ, ସେ ପର୍ବତକୁ ଘୁଞ୍ଚିଯିବାକୁ କହିଲେ ପର୍ବତ ମଧ୍ୟ ସେଠାରୁ ଘୁଞ୍ଚିଯିବ। କଥାଟି ସତରେ କେତେ ଅବାସ୍ତବ ଲାଗୁଛି ନା? ଆମେ କ'ଣ ଏତେ ବଡ଼ ପର୍ବତକୁ ବିଶ୍ୱାସ ଦ୍ୱାରା ଘୁଞ୍ଚେଇ ପାରିବା? ହଁ ବନ୍ଧୁମାନେ, ଯଦି ଆମ ପାଖରେ ଈଶ୍ୱରଙ୍କ ପ୍ରତି ସୋରିଷ ଦାନା ଭଳି ବିଶ୍ୱାସ ଥିବ, ମାନେ ଏତେ କ୍ଷୁଦ୍ର ବିଶ୍ୱାସ ଥିବ, ଆମେ ଚାହିଁଲେ ପର୍ବତ ଭଳି ସମସ୍ୟା ଗୁଡ଼ିକୁ ବହୁତ ସୁନ୍ଦର ଭାବରେ ଘୁଞ୍ଚେଇ ଦେଇପାରିବା। ଗପଟି ହେଉଛି ସ୍କଟଲ୍ୟାଣ୍ଡ ଦେଶର। ସେଇ ସ୍କଟଲ୍ୟାଣ୍ଡ ଦେଶରେ ପାହାଡ଼ ଆରପାରିରେ ଗୋଟିଏ ଆଶ୍ରମଟି ଥିଲା। ସେଇ ଆଶ୍ରମରେ ବହୁତ ଛୋଟ ଛୋଟ ପିଲାମାନେ ରହନ୍ତି। ଆଉ ସେଇ ଆଶ୍ରମରେ ଜଣେ ବୁଢ଼ୀ ମାଉସୀ ତାଙ୍କର ରକ୍ଷଣାବେକ୍ଷଣ କରନ୍ତି, ତାଙ୍କ କଥା ବୁଝନ୍ତି, ତାଙ୍କୁ ଖାଇବାକୁ ଦିଅନ୍ତି। ଆଉ ତା ସହିତ ସବୁଦିନ ସନ୍ଧ୍ୟାବେଳ ହେଲେ ପିଲାମାନଙ୍କୁ ଡାକି ଆଣନ୍ତି, ତାଙ୍କ ପାଖରେ ବସେଇ ସୁନ୍ଦର ସୁନ୍ଦର ଗପ କହନ୍ତି, ପ୍ରଭୁଙ୍କ ଶିକ୍ଷା ଦିଅନ୍ତି ଆଉ ପ୍ରାର୍ଥନା କରନ୍ତି। ଆଉ ସେଇ ଶିକ୍ଷା ଭିତରେ ଦିନେ କହୁ କହୁ ସେ ବୁଢ଼ୀ ମାଉସୀ ଜଣକ ପିଲାଙ୍କୁ କହିଦେଲେ, ଜାଣିଛ ପିଲାମାନେ, ଯଦି ତମ ପାଖରେ ନା ସୋରିଷ ଦାନା ଭଳି ବିଶ୍ୱାସ ଥିବ, ତୁମେ ଚାହିଁଲେ ପର୍ବତକୁ ବି ଘୁଞ୍ଚେଇ ଦେଇପାରିବ। ସେହି କଥାଟି ଶୁଣିଲା ପରେ ତାଙ୍କ ସେଇ ଆଶ୍ରମର ଗୋଟେ ଛୋଟ ପିଲାଟି ଥିଲା। ସେ ମଜା କରି ମାଉସୀଙ୍କୁ ପଚାରିଲା, ଆଣ୍ଟି, ଏଇଟା କେମିତି ସମ୍ଭବ? ଏଇଟା କେବେ ବି ହେଇପାରିବ ନାହିଁ। ଆମେ କ'ଣ ବିଶ୍ୱାସ କରି ପ୍ରାର୍ଥନା କରିକି ଆମ ଆଶ୍ରମ ସେପଟେ ଯେଉଁ ପାହାଡ଼ଟି ଅଛି ତାକୁ ଘୁଞ୍ଚେଇ ଦେଇପାରିବା? କାହିଁକି ନା ସେଇ ପାହାଡ଼ ସକାଶୁ ନା ତ ଆମ ଉପରେ ସୂର୍ଯ୍ୟ କିରଣ ଠିକ୍ ଭାବରେ ପଡ଼ୁଛି, ନା ତ ଆମେ ପ୍ରକୃତିକୁ ଠିକ୍ ଭାବରେ ଉପଭୋଗ କରିପାରୁଛୁ। ଆଉ ସେ ପାହାଡ଼ ସକାଶୁ ଆମେ ସବୁ ପ୍ରକାର ଋତୁକୁ ବି ଠିକ୍ ଭାବେ ଉପଭୋଗ କରିପାରୁନାହୁଁ। ସେଇଠୁ ମାଉସୀ କହିଲେ, ହଁ ନିଶ୍ଚୟ, ତମେ ଯଦି ବିଶ୍ୱାସ କରି ପ୍ରାର୍ଥନା କରିବ, ପ୍ରଭୁ ନିଶ୍ଚୟ ତୁମ ପ୍ରାର୍ଥନା ଶୁଣିବେ ଆଉ ଏତେ ବଡ଼ ପାହାଡ଼ଟି ମଧ୍ୟ ଘୁଞ୍ଚିଯିବ। ଆଉ ସେଇ ମାଉସୀଙ୍କର କଥା ଶୁଣିଲା ପରେ ସବୁ ପିଲା ଠୋ ଠୋ ମାରି ହସିଲେ। କହିଲେ, ଏତେ ବଡ଼ ପାହାଡ଼ ସେ ପୁଣି ଘୁଞ୍ଚିଯିବ ଆମେ ପ୍ରାର୍ଥନା କଲେ? ମାଉସୀ କହିଲେ, ହଁ, ଆଜି ଦିନଠାରୁ ପ୍ରାର୍ଥନା କରିବା ଆରମ୍ଭ କରିବା। ଆସ ଆମେ ସମସ୍ତେ ମିଶି ପ୍ରଭୁଙ୍କ ନିକଟରେ ବିଶ୍ୱାସ କରି। ଆଉ ମାଉସୀ ପୁନର୍ବାର କହିଲେ, ଦେଖ ପିଲାମାନେ, ଆମେ ବିଶ୍ୱାସ କରିକି ପ୍ରାର୍ଥନା କରିବା ଆଉ ଦେଖିବା ନିଶ୍ଚୟ ପ୍ରଭୁ ଆମ ପ୍ରାର୍ଥନା ଶୁଣିବେ। ଆଉ ସେଇ ଦିନଠାରୁ ସେଇ କୁନି କୁନି ପିଲାମାନେ ତାଙ୍କର ଛୋଟ ମନରେ ବିଶ୍ୱାସର ସହିତ ପ୍ରଭୁଙ୍କ ନିକଟରେ ସବୁଦିନ ପ୍ରାର୍ଥନା କରନ୍ତି। କହନ୍ତି, ପ୍ରଭୁ, ଏ ପାହାଡ଼ଟିକୁ ଘୁଞ୍ଚେଇ ଦିଅନ୍ତନି, କାହିଁକି ନା ସେହି ପାହାଡ଼ ସକାଶୁ ଆମେ ଠିକ୍ ଭାବରେ ନା ତ କିଛି ଋତୁ ଉପଭୋଗ କରିପାରୁଛୁ, ନା ତ କିଛି ସୂର୍ଯ୍ୟଙ୍କର କିରଣ ଅନୁଭବ କରିପାରୁଛୁ। ଏମିତି ଦିନ ପରେ ଦିନ, ମାସ ପରେ ମାସ ଗଡ଼ି ଚାଲିଲା। ଆଉ ତା ଭିତରେ 1.5 ବର୍ଷ ବିତିଗଲା। ଆଉ ଦିନେ ସେ ମାଉସୀଙ୍କର ଅବସର ସମୟ ମଧ୍ୟ ଆସିଗଲା। ମାଉସୀ ଅବସର ନେଇକି ଯିବାକୁ ବାହାରିଲେ ତାଙ୍କ ଘରକୁ। ଯେଉଁଦିନ ମାଉସୀ ଅବସର ନେଇ ଘରକୁ ଯିବାକୁ ବାହାରିଲେ, ସେଦିନ ସେ ଯିବା ପୂର୍ବରୁ ସେଇ ପିଲାମାନଙ୍କୁ କହିଲେ, ପିଲାମାନେ, ତମେମାନେ ମୋ କଥା ମନେ ରଖିଛ ତ? ସେମିତି ବିଶ୍ୱାସ କରି ପ୍ରାର୍ଥନା କରିଚାଲ। ମୁଁ ପଛେ ତମ ପାଖରେ ନଥାଇପାରେ, କିନ୍ତୁ ତମେ ଯଦି ବିଶ୍ୱାସ କରି ପ୍ରାର୍ଥନା କରିବ, ଦେଖିବ ପାହାଡ଼ଟି ଘୁଞ୍ଚିଯିବ। ଏହା କହି ମାଉସୀ ସେଦିନ ତାଙ୍କ ଘରକୁ ମଧ୍ୟ ଚାଲିଗଲେ। କିନ୍ତୁ ସେ ଛୋଟ ପିଲାମାନଙ୍କର ତ ବିଶ୍ୱାସ, ସେମାନେ ଯାହା ବିଶ୍ୱାସ କରିଥାନ୍ତି ତା ମାନି ନେଇଥାନ୍ତି। ଆଉ ସେମାନେ ବିଶ୍ୱାସ କରି ପ୍ରାର୍ଥନା କରିବାକୁ ଲାଗିଲେ ସେମିତି ସବୁଦିନ। ଆଉ ମାତ୍ର କିଛି ମାସ ପରେ ଦିନେ ହଠାତ୍ ମାଉସୀ ତାଙ୍କ ଘରେ ଥାଆନ୍ତି। ସେଇ ସମୟରେ ମାଉସୀଙ୍କ ପାଖକୁ ଗୋଟେ ଚିଠି ଆସିଲା। ଆଉ ମାଉସୀ ଚିଠିଟିକୁ ଖୋଲି ପଢ଼ିବାକୁ ଯେତେବେଳେ ଲାଗିଲେ, ମାଉସୀଙ୍କ ଆଖିରୁ ଠପ୍ ଠପ୍ ହେଇ ଲୁହ ବାହାରିବାକୁ ଲାଗିଲା। ସେ ଚିଠିଟି ଥିଲା ଆଶ୍ରମରୁ ଥିବା କୁନି କୁନି ପିଲାମାନେ ତାଙ୍କୁ ଚିଠି ଲେଖିଛନ୍ତି। ଆଉ ସେ ଚିଠିରେ ଲେଖିଛନ୍ତି, ମାଉସୀ ଜାଣିଛ ନା, ତମେ କହିଥିଲ ତମେ ଯଦି ବିଶ୍ୱାସ କରିକି ପ୍ରାର୍ଥନା କରିବ ଏ ପାହାଡ଼ ବି ଘୁଞ୍ଚିଯିବ। ଆଉ ସତରେ ମାଉସୀ, ତମେ ବିଶ୍ୱାସ କରିପାରିବନି, ଏ ପାହାଡ଼ଟି ଘୁଞ୍ଚିବାକୁ ଲାଗିଲାଣି। ତାଙ୍କ କଥା ଶୁଣି ମାଉସୀଙ୍କର ମନ ଆଉ ରହିଲାନି। ମାଉସୀ ସାଙ୍ଗେ ସାଙ୍ଗେ ଫୋନ୍ ଲଗେଇଲେ ଆଶ୍ରମକୁ, ପଚାରିଲେ କ'ଣ ହେଲା, କ'ଣ ଏପରି ଏମିତି ପିଲାମାନେ କହୁଛନ୍ତି। ଆଉ ସେ ଆଶ୍ରମରେ ଥିବା ନୂଆ ତାଙ୍କର କେୟାରଟେକର ସେ ମାଉସୀଙ୍କୁ ଜଣେଇଲେ, ଆଜ୍ଞା ହଁ, ଆପଣ ଯାହା କହୁଛନ୍ତି, ଯାହା ଶୁଣିଛନ୍ତି ସବୁ ଠିକ୍। ମାଇନ୍ସ ବାଲାମାନେ ଆସିଛନ୍ତି ସେ ପାହାଡ଼ଟିକୁ କାଟି ଆଉ ସେଇ ପାହାଡ଼ ବାଟେ ରାସ୍ତା ତିଆରି କରିବେ। ଆଉ ସେଇଥିପାଇଁ ଆମ ଆଶ୍ରମ ସାମ୍ନାରେ ଥିବା ପାହାଡ଼ର ଯେଉଁ ଅଂଶଟି କଟାଯାଇଛି। ଆଉ ସେ କଥା ଶୁଣିଲା ପରେ ମାଉସୀ ଆଉ ନିଜକୁ ରଖିପାରିଲେ ନାହିଁ। ଆଉ ସେ କଥା ଶୁଣିଲା ପରେ ମାଉସୀ ଆଉ ନିଜକୁ ସମ୍ଭାଳି ପାରିଲେ ନାହିଁ। ସେ ପୁଣି ବାହାରିଲେ ସେଇ ଆଶ୍ରମକୁ ଦେଖିବା ପାଇଁ। ଆଉ ଆଶ୍ରମକୁ ଯାଇ ସେ ପିଲାମାନଙ୍କୁ କୁଣ୍ଢେଇ ପକେଇଲେ। ଆଉ ପିଲାମାନେ ବି ବହୁତ ଖୁସି ଥିଲେ। ଆଉ ସେ ଛୋଟ ଛୋଟ ପିଲାମାନେ ମାଉସୀଙ୍କୁ ଆସି କହୁଥାନ୍ତି, ମାଉସୀ ଦେଖ ଦେଖ, ପାହାଡ଼ଟା ଘୁଞ୍ଚିଗଲା, ପାହାଡ଼ ଆଉ ଦେଖାଯାଉନି, ଆମ ଆଶ୍ରମ ସାମ୍ନାରେ ଆଉ ପାହାଡ଼ ଦେଖାଯାଉନି। ଆଉ ଦେଖ କେତେ ସୁନ୍ଦର ସୂର୍ଯ୍ୟ କିରଣ ଆମ ଏଇ ଆଶ୍ରମ ଉପରେ ପଡ଼ିଛି। ମାଉସୀ ତମେ ସତ କହୁଥିଲ, ଆମେ ଯଦି ବିଶ୍ୱାସ କରି ପ୍ରାର୍ଥନା କରିବୁ ପାହାଡ଼ ବି ଘୁଞ୍ଚିଯିବ। ଆଉ ସତରେ ଆମେ ବିଶ୍ୱାସ କରି ପ୍ରାର୍ଥନା କରିଥିଲୁ, ଆଉ ପ୍ରଭୁ ପାହାଡ଼କୁ ବି ଘୁଞ୍ଚେଇ ଦେଲେ। କାହାଣୀଟି ସତ କାହାଣୀଟି, କିନ୍ତୁ ଆମ ପାଇଁ ବହୁତ ବଡ଼ ସୁନ୍ଦର ଶିକ୍ଷା ଦେଇଯାଏ। ଆଜିଠାରୁ ଆମେ ଆମର ଯେଉଁ ପରିସ୍ଥିତିରେ, ଯେଉଁ ସଂଘର୍ଷରେ ହାରି ଯାଇଥାଉ, ସେହି ସମୟରେ ଆମେ କେବଳ ପ୍ରଭୁଙ୍କ ପାଖରେ ବିଶ୍ୱାସ କରି ପ୍ରାର୍ଥନା କରିବା ଦରକାର। ଆଉ ଦେଖିବେ ବନ୍ଧୁମାନେ, ଯଦି ଆମେ ବିଶ୍ୱାସର ସହିତ ପ୍ରାର୍ଥନା କରିଥାଉ, ପ୍ରଭୁ ସେ ସଂଘର୍ଷ, ସେ କଷ୍ଟ ଯେତେ ବଡ଼ ହେଇଥାଉ ନା କାହିଁକି, ତାକୁ ମଧ୍ୟ ଘୁଞ୍ଚେଇ ଦେବେ। ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ଗପଟି ପସନ୍ଦ ଆସିଥିବ। ଧନ୍ୟବାଦ।